ଜଗନ୍ନାଥ ସାଙ୍ଗମାନେ କ'ଣ କରୁଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଆସିଛୁ ଛାତ ଉପରୁ ଖାଇବା ପାଇଁ। ଯେହେତୁ ପ୍ରବଳ ଶୀତ ହେଉଛି, ସେଥିପାଇଁ ଆମେ ଛାତ ଉପରକୁ ଆସିଛୁ ଖାଇବା ପାଇଁ। ମୁଁ ଭିଡ଼ିଓ କରିସାରିଲା ପରେ ଏଇଟା ଭଏସ୍ ଦେଉଛି, କାରଣ ଆମର ଆଜି ଗୋଟେ ବାହାଘର ଅଛି ତ ମାଇକ୍ ବାଜୁଛି, ଗୀତ ବାଜୁଛି, କପିରାଇଟ୍ କାଳେ ପଳେଇ ଆସିବ, ସେଇଥିପାଇଁ ମୁଁ ପଛରେ ଭଏସ୍ ଦେଇଛି। ତ ଆମର ଆଳୁ ଚକୁଟା ଆମ୍ବୁଲ ପୋଡ଼ି ହେବ, ଏତ ଡାଲି ଆଉ କଲରା, ବଢ଼ି, ଆଳୁ ମାନେ ମଖା ମଖା ଟାଇପ୍ର ସୋରିଷ ମସଲା ଦିଆ ହେଇକି କରାହେଇଛି। ଆଉ ଭାତ, ଯେହେତୁ ଆମ ବାପା ହେରା ସବୁ ଖାଇବା ପାଇଁ ପଳେଇଛନ୍ତି ନିମନ୍ତ୍ରଣ, ଆଜି ଆମ ସାହିର ମୋର ଖାଇବୁ। ତ ଆପଣମାନେ ଆସନ୍ତୁ ଖାଇବା ସାଙ୍ଗ ହେଇକି। ସାହିରେ ମୋର ବସିଗଲୁ ଖାଇବା ପାଇଁ। ଦେଖନ୍ତୁ ଛାତ ଉପରେ ଖାଇ ଶୀତ ଦିନରେ ଛାତ ଉପରେ ଖାଇବାର ମଜା କିଛି ଅଲଗା। ଆପଣମାନେ ସବୁ କ'ଣ ଖାଇଲେଣି ନା ନାହିଁ କମେଣ୍ଟରେ ନିହାତି ଜଣାଇବେ। ଆମେ ମା ପୁଅ କେଉଁମାନଙ୍କୁ ଆଳୁ ଚକୁଡ଼ା ସହିତ ଆମ୍ବୁଲ ଖାଇଲେ ଭଲ ଲାଗେ ତ କମେଣ୍ଟରେ ନିହାତି ଜଣାଇବେ। ସାଇ କହିଲା ମାମା ତୁ ଆଳୁ ସହିତ ଆମ୍ବୁଲ ପାଣି ପକାଇ ଚକୁଟି ଆମେ ଖାଇବା, ତାକୁ ସେଇଟା ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ ତ ନିହାତି କମେଣ୍ଟରେ ଜଣାଇବେ। ତ ଆସନ୍ତୁ ଖାଇବା। ମୋତେ ଯେହେତୁ ଥଣ୍ଡା, ମୁଁ କଥା ବି କହିପାରୁନି, ସେଥିପାଇଁ ମୁଁ ଏମିତି ଆବାଜ ଶୁଭୁଛି। ସାଇ ଖାଇକି ଅନଉଛି କ୍ୟାମେରାରେ ଦେଖାହେଉଛି କି ନାହିଁ, ଦୁଷ୍ଟାମି କରୁଛି। ତ ଆପଣମାନେ ଆସନ୍ତୁ ଖାଇବା ସାଙ୍ଗ ହେଇକି। ଆମେ ଖାଇଲୁ।